ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଦେଖୁଥିବେ ନ୍ୟୁଜ୍ରେ ଭର୍ତ୍ତା ଖବରଟି ପ୍ରସାରଣ ହେଉଛି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏମାନେ କାହିଁକି ବସିଛନ୍ତି। ଆପଣ ଜାଣିଥିବେ, ଏମାନେ ଗତ 2 ମାସ ହେବ ଏମାନେ ଭର୍ତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ସେଥିଲାଗି ଆଜି ବସିଛନ୍ତି ଖରା ତରାରେ। ଦେଖନ୍ତୁ, ଏ ଯୋଉ ଖରା ଗୁଳୁଗୁଳି ହଉଛି, ଏ ମଉସା ମାଉସୀ ମାନଙ୍କୁ ଦେଖନ୍ତୁ, ଆସିକି ଖରା ମାନି ନାହାନ୍ତି। ସେମାନେ ଆସିକି ତାଙ୍କ ଭର୍ତ୍ତା ପାଇଁ ଆଜ୍ଞା ଆସିକି ବସିଛନ୍ତି। ଦେଖନ୍ତୁ, ବୁଝିପାରିବେ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଚାହୁଁଛି କଣ। ତେଲ ରେଟ୍ ବଢେଇ ଦଉଛି, ଆପଣଙ୍କର ଜିଏସଟି ବଢେଇ ଦଉଛି, ସବୁ ରେଟ୍ ଆପଣଙ୍କର ଜିନିଷରେ ଦେଖିବେ, ଆପଣଙ୍କର ସବୁ ରେଟ୍ ବଢି ଯାଉଛି। କିନ୍ତୁ ଏମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ଏମାନେ ଯାଇକି ଖରା ତରାରେ ଯାଇକି ବସୁଛନ୍ତି, ଭର୍ତ୍ତା ପାଇ ପାରୁନାହାନ୍ତି। ଆଉ ଆଜ୍ଞା ଦୁଃଖର ବିଷୟ କଣ ରହୁଛି, ଆପଣ ଶୁଣନ୍ତୁ। ମୁଁ କାହାକୁ ଆକ୍ଷେପ କରିକି କହୁନି, କୋଉ ନେତା ମାନଙ୍କୁ, ମନ୍ତ୍ରୀ ମାନଙ୍କୁ କହୁନି, ଏହା କେହି ଖରାପ ଭାବିବେନି। କିନ୍ତୁ ଏମାନଙ୍କ ଦୁଃଖ କିଏ ବୁଝିବ? ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏମାନଙ୍କ ପରିବାର ଚଳିବ କେମିତି? ବୁଝିପାରିଲେ କି? ଆପଣ ମନେ ରଖିଥିବେ, ଭୋଟ ବେଳେ କହିଥିଲେ ସରକାର ଆପଣଙ୍କର ଭତ୍ତା ବଢେଇ ଦେବେ, 3000 କରିଦେବେ ବୋଲି। ଆପଣ ତ ଭତ୍ତା 2 ମାସ ହେଲା ଲୋକଙ୍କୁ ଦେଇ ପାରୁନାହାନ୍ତି। ସେମାନେ ଯାଇକି ଖରା ତରାରେ ବସୁଛନ୍ତି। ଆଜ୍ଞା, ଆପଣ 3000 ଦେବେ କେମିତି? ଚିନ୍ତା କରନ୍ତୁ। ଖରାରେ ଏମାନେ ଆସିକି ବସୁଛନ୍ତି, ଆପଣ ଟିକେ ଖରାପ ଲାଗୁନି?